କାଦୁଅ ସରସର ଦେହ ମନରେ ଅସରନ୍ତି ଉତ୍ସାହ ହୋଲି ପର୍ବର ଏହି ନିଆରା ଦୃଶ୍ୟ ମନରେ ସୃଷ୍ଟି କରୁଥିବ କିଛି ପ୍ରଶ୍ନ ରଙ୍ଗ ବଦଳରେ କାହିଁକି କାଦୁଅରେ ଖେଳୁଛନ୍ତି ହୋଲି ଇଏ ହେଉଛି ଐତିହାସିକ କାଳିମେଘା ମେଳନ ଶତାବ୍ଦୀ ପୁରୁଣା ପରମ୍ପରା ଯାହା ଆଜି ବି ବଞ୍ଚି ରହିଛି ଏମିତି କିଛି ମଣିଷଙ୍କ ପାଇଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତର କାଳିମେଘା ଗାଁର ଏ ଦୃଶ୍ୟ ଭିନ୍ନତା ମଧ୍ୟରେ ସ୍ୱତନ୍ତ୍ର ପ୍ରତିବର୍ଷ ହୋଲିରେ ଏମିତି କାଦୁଅରେ ନିଜକୁ ସମର୍ପି ଦିଅନ୍ତି ଏଠାକାର ଲୋକେ ଆଉ ଖୁସି ଉଲ୍ଲାସର ସହ ଖେଳନ୍ତି କାଦୁଅ ଖେଳ ଐତିହାସିକ କାଳିମେଘା ମେଳନ 1702 ମସିହାରୁ ଆରମ୍ଭ ହୋଇଛି ସାରା ଓଡ଼ିଶାରେ ଯେଉଁ ହୋଲି ପର୍ବ ହୁଏ ଆପଣ ରଙ୍ଗ କିମ୍ବା ଅବିରଣ ଦେଖିଥିବେ କିନ୍ତୁ ନିଆରା ପରମ୍ପରା ଯିଏକି କେବଳ କାଳିମେଳା ମେଳନରେ ଅଛି ଯେ କାଦୁଅରେ ହୋଲି ମୋଗଲ ଶାସନ ପାଖରୁ ଏ ଜିନିଷ ଆରମ୍ଭ ହୋଇଥିଲା କାଦୁଅ ଖେଳ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ଅଭୀର ପଥର କିନ୍ତୁ କାଦୁଅ ହେଉଛି କାରଣ ଯେହେତୁ ଆମେ ଏଇ ଜନ୍ମ ହେଉଛନ୍ତି ଏଇ ଧରିତ୍ରୀ ଉପରେ ଆଉ ସେ ମାଟି ଉପରେ ମାଟି ମାହା ଉପରେ ତେଣୁ ଏ ପରମ୍ପରା ସେଇଦିନ ଠାରୁ ସୃଷ୍ଟି ହେଇଛି ଯେ ଅଭିରରୁ ଆରମ୍ଭ କାଦୁଅରେ ଆମେ ଶେଷ କରୁ ଏ ପରମ୍ପରା ଇଏ ହେଉଛି କଟକ ଖପୁରିଆଠାରେ ଥିବା ରେକି ମିଶନ ଆଶ୍ରମର ଦୃଶ୍ୟ ଗୋଟିଏ ପଟେ ଭଜନ ପୁରା ପରିବେଶକୁ ଭକ୍ତିମୟ କରିଛି ଅନ୍ୟପଟେ ଶ୍ରଦ୍ଧାଳୁ ଗୁରୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ଜଣାଉଛନ୍ତି ହୋଲିର ଶୁଭେଚ୍ଛା ଏଠାରେ ରଙ୍ଗର ସ୍ଥାନ ନେଇଛି ଫୁଲ ଫୁଲ ସାଜିଛି ହୋଲି ଖେଳର ପ୍ରଧାନ ଉପାଦାନ ଆଉ ଏଠାରେ ରଙ୍ଗ ଦୁଇ ଧର୍ମର ମଣିଷଙ୍କୁ କରିଛି ଏକ ସ୍ନେହ ପ୍ରେମ ଆଉ ବନ୍ଧୁତାର ସୂତା ସାଜିଛି କିଛି ରଙ୍ଗୀନ ଅବିର ବାଙ୍କି ସାଜିଛି ଭାଇଚାରାର ଏକ ସ୍ପଷ୍ଟ ନିଦର୍ଶନ ପୁଣି ଏ ହେଉଛି ରାଜଧାନୀର ଦୃଶ୍ୟ ଯେଉଁଠି ମହିଳାମାନେ ଫୁଲ ଚନ୍ଦନ ହଳଦୀ ନିମ୍ବପତ୍ର ସହ ବିଭିନ୍ନ ଫୁଲପତ୍ରକୁ ଗୁଣ୍ଡ କରି ହର୍ବାଲ ରଙ୍ଗରେ ଖେଳିଛନ୍ତି ହୋଲି ତା ସାଙ୍ଗକୁ ସଙ୍ଗୀତର ନିଶାରେ ମତୁଆଲା ହୋଇ ଆଜିର ଦିନକୁ ଖୁସିରେ ଜିଉଁଛନ୍ତି ସେପଟେ ପରମ୍ପରାରେ ଆଧୁନିକତାର ମିଶ୍ରଣ ବି ଦେଖିବାକୁ ମିଳିଛି ଭୁବନେଶ୍ୱରର ଜନତା ମଇଦାନରେ ଶହ ଶହ ଲୋକ ପାଣିରେ ଭିଜି ବଲିଉଡ୍ ଗୀତରେ ନାଚି ରଙ୍ଗର ପର୍ବ ପାଳୁଛନ୍ତି କୌଣସି ଚାରିଗୁଡ଼ିଆ ପ୍ରାଣୀକି ଆମେ ଦେଖୁଛେ ଦେହ ଖରାପ ହେଲେ ତାକୁ ଆମେ ଗୋଠରେ ଛାଡ଼ି ଦେଉଛେ ଦେହ ସୁସ୍ଥ ହେବା ପାଇଁ ଠିକ୍ ସେମିତି ଯେଉଁ ଫଗୁଣ ମାସ ଆସୁଛି ଏ ଫଗୁଣ ମାସରେ ଆମର ଚର୍ମକୁ ଆକ୍ରମଣ କରୁଥିବା ଅନେକ ଭୂତାଣୁ ଏବଂ ଜୀବାଣୁର ସୃଷ୍ଟି ହୋଇଥାଏ ତୁ ତା ଦେହରୁ ମୁକ୍ତ କରିବା ପାଇଁ ଗୋଟେ ସମଷ୍ଟି ବା ଗୋଷ୍ଠୀର ଆବଶ୍ୟକତା ଅଛି ଏହା ହେଉଛି ଗୋଟେ ଗୋଷ୍ଠୀ ଯେଉଁଥିରେ ଆମେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛେ ଦ୍ୱିତୀୟ ଆମ ଶରୀର ଭିତରେ ଥିବା ରଙ୍ଗ କେମିତି ସୃଷ୍ଟି ହେବ ଏବଂ ସେ ରଙ୍ଗରେ ଆମେ କେମିତି ଖେଳିପାରିବା ତେଣୁ ସେ ଅନ୍ତରଙ୍ଗ ମୁହୂର୍ତ୍ତ ସୃଷ୍ଟି କରିବା ପାଇଁ ଏ ପର୍ବ ନିଆରା ରୂପରେ ଆମେ ପାଳନ କରୁଛେ ପ୍ରାକୃତିକ ରଙ୍ଗକୁ ମାଧ୍ୟମ କରି ହାପି ହୋଲି ଅଲ୍ ଆମେ ଆଜି ବହୁତ ଏକ୍ସାଇଟେଡ୍ ଅଛୁ ସବୁ ଲେଡ଼ିଜ୍ ଆଜି ଏକାଠି ହେଇଛୁ ଆଜି ବହୁତ ଖୁସି ଲାଗୁଛି ଆଉ ବହୁତ ଏନ୍ଜୟ କରୁଛୁ ଆଉ ସବୁଠୁ ବଡ଼ କଥା ହେଉଛି ଆମେ ନେଚୁରାଲ ରଙ୍ଗ ଆମେ ୟୁଜ୍ କରୁଛୁ ଆମର ମାଆ ଭଉଣୀମାନେ ଅଛନ୍ତି ସମସ୍ତେ ଏଇ ନେଚୁରାଲ କଲର୍କୁ ୟୁଜ୍ କରନ୍ତୁ ଆମ ସ୍କିନ୍ ଭଲ ରହିବ ଆମେ ସମସ୍ତେ ଭଲ ରହିବା ହୋଲି ରଙ୍ଗର ପର୍ବ ସତ ହେଲେ ଏହି ପର୍ବ କିଛି ରଙ୍ଗ ଭିତରେ ସୀମିତ ରହିଲେ ଦେଖୁନାହାନ୍ତି କିଏ ପ୍ରେମର ରଙ୍ଗ ବୋଳୁଛି ତାଉ କିଏ ବନ୍ଧୁତାର ରଙ୍ଗରେ ରଙ୍ଗିନ ଏଠି ପୁଣି ଧର୍ମର ପାଚେରୀକୁ ଭେଦିଛି କିଛି ଅବିର କିଛି ଫଗୁ ପୁଣି କିଏ ଅବିର ପରିବର୍ତ୍ତେ ଫୁଲରେ ଖେଳିଛି ହୋଲି କେଉଁଠି ଅବିରର ସ୍ଥାନ ନେଇଛି କାଦୁଅ ହେଲେ ସବୁଠି ଗୋଟିଏ କଥା ସମାନ ସମସ୍ତଙ୍କ ମୁହଁରେ ଖୁସିର ସମ୍ଭାର ହସର ଭଣ୍ଡାର ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ କଟକରୁ ବିଶ୍ୱଜିତ ଦାସ ବାଙ୍କିରୁ କାହ୍ନୁଚରଣ ବେହେରା ଭୁବନେଶ୍ୱରରୁ ସତୃପା ସାମନ୍ତରାୟ ଓ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍